କମ୍ ସମୟରେ ବର୍ଗ ବାହାର କରିବା। ଆମେ ଯେକୌଣସି ଅଙ୍କର ଏକକ ଘରେ 5 ଥିବ ଏବଂ ସଂଖ୍ୟାଟି ବଡ଼ ହେଲେ ମଧ୍ୟ ଆମେ 4ରୁ 5 ସେକେଣ୍ଡ ମଧ୍ୟରେ ବର୍ଗ ନିର୍ଣ୍ଣୟ କରିପାରିବା। ଯେମିତିକି 5ରୁ 105 ଯାଏ ସହଜରେ ଆଉ ଶୀଘ୍ର ମୁହଁ ମୁହଁରେ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିପାରିବା। ଆମେ ଆଜି 25ର ବର୍ଗ ନିର୍ଣ୍ଣୟ କରିବା। 25ର ବର୍ଗ କଲା ବେଳେ ଆମକୁ 5ର ବର୍ଗ ପ୍ରଥମେ ବାହାର କରିବା। ବର୍ଗ ବାହାର କରିଲା ବେଳେ ଆମେ 5 ଇଣ୍ଟୁ 5 କରିବା। 5 ଇଣ୍ଟୁ 5 25 ହେବ। ଆମେ ଏଠାରେ 25 ଲେଖିବା। ତାପରେ ଦଶକ ସ୍ଥାନକୁ ଯିବା। ଦଶକ ସ୍ଥାନରେ ଥିବା ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ସହିତ ଆମେ ସେହି ସଂଖ୍ୟାକୁ ଗୁଣନ କରିବା। ଆମ ଦଶକ ସ୍ଥାନରେ 2 ଅଛି। 2ର ପରବର୍ତ୍ତୀ ସଂଖ୍ୟା 3। ଆମେ 3 ଓ 2କୁ ଗୁଣନ କରିବା। 3 ଓ 2ର ଗୁଣଫଳ 6 ହେବ। ଆମେ ଏଠାରେ 25ର ବର୍ଗ ନିର୍ଣ୍ଣୟ କରିଲା 625। ଆମେ ଦେଖିବା ଆଉ ଗୋଟିଏ ପ୍ରଣାଳୀ। ଆଗରୁ ଯେଉଁ ପ୍ରଣାଳୀ ଜାଣିଥିଲେ, ଆମେ ଏଥିରେ 25 ଇଣ୍ଟୁ 25 କରିବା। ଆମେ ଏଠାରେ 5 ପାଞ୍ଚ 25, 5 ହାତେ 2, 5 10, 2 12, 2 5 10, 0 ହାତେ 1, 2 2 4 ଓ 5। ଏଥିର ଯୋଗଫଳ 625 ହେଲା। ଦେଖିବା, ଏ ଦୁଇଟିର ବର୍ଗ ସମାନ ହେଲା। ତେଣୁ ଆମେ ଏହି ପ୍ରଣାଳୀକୁ କଲାବେଳେ ଆମକୁ ବହୁତ କଷ୍ଟ ଲାଗୁଛି ଏବଂ ଭୁଲ ହେବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଏହି ପ୍ରଣାଳୀ କଲାବେଳେ, ଆମେ ଏହି ପ୍ରଣାଳୀକୁ ଜାଣିଗଲା ବେଳେ ଆମର ଏଥିରେ ଭୁଲ ହେବାକୁ ବି ସମ୍ଭାବନା ନାହିଁ ଏବଂ ଆମେ ଏହା ଅତି ସହଜରେ କରିପାରୁଛୁ ଏବଂ ଏଥିରେ ଆମକୁ ବହୁତ ସମୟ ମଧ୍ୟ ଲାଗୁନି। ଆମେ ସେହିପରି ଆଉ ଗୋଟିଏ ଦେଖିବା। 45 ବର୍ଗମୂଳ ବର୍ଗ ନିର୍ଣ୍ଣୟ କରିବା। ଆମେ 5ର ବର୍ଗ ନିର୍ଣ୍ଣୟ କରିବା। 5ର ବର୍ଗ କେତେ ହେବ? 25 ହେବ। ଆମେ ଏଠାରେ 25 ଲେଖିବା। ତାପରେ ଦଶକ ସ୍ଥାନକୁ ଯିବା। ଦଶକ ସ୍ଥାନର ଅଙ୍କ 4। ଆମେ 4ର ପରବର୍ତ୍ତୀ ସଂଖ୍ୟା 5, ତାହାକୁ ଗୁଣନ କରିବା। ତାହାକୁ ଗୁଣନ କଲା ବେଳେ ଏଠାରେ 20 ହେଲା। ତାପରେ ଆଉ ଗୋଟିଏ ପ୍ରଣାଳୀ ଦେଖିବା। ଆମେ ଏଥିରେ ଦେଖ, ଏଇ ଆନ୍ସର ଏବଂ ଏଇ ଆନ୍ସର ସେମ୍ ହଉଛି। ତେଣୁ ଆମେ ଏହି ପ୍ରଣାଳୀକୁ କଲେ ଆମର ସମୟ ମଧ୍ୟ ନଷ୍ଟ ହେବନି। ଆମେ ଆଉ ଗୋଟିଏ ଦେଖିବା, 95। ଏଇ ସଂଖ୍ୟାକୁ ଦେଖିଲା ବେଳେ ଆମକୁ ବହୁତ ବଡ଼ ଲାଗୁଛି, କିନ୍ତୁ ଆମେ ଏହା ଅତି ସହଜରେ କରିପାରିବା। ଦେଖିବା, 5ର ବର୍ଗ 25 ଏବଂ 9, ଦଶକ ସ୍ଥାନରେ 9 ଅଛି। ତାର ପରବର୍ତ୍ତୀ ସଂଖ୍ୟା 10। 10 ଏବଂ 9କୁ ଗୁଣନ କଲା ବେଳେ ଏଠାରେ 90 ହେଉଛି। ଆମେ ଏହି ସଂଖ୍ୟା ଏଥିରେ ଆଉ ଏବଂ ଏଥିରେ ଦେଖିବା, ଆନ୍ସର ସେମ୍ ହେଉଛି। ଆମେ ତେଣୁ ଏହି ପ୍ରଣାଳୀକୁ କଲେ ଆମକୁ ଅତି ସହଜ ହେବ ଏବଂ ଅତି ସହଜରେ କରିପାରିବା ଓ ସମୟ ମଧ୍ୟ ନଷ୍ଟ ହେବନି। ଆମେ ଏହାକୁ 4ରୁ 5 ସେକେଣ୍ଡ ମଧ୍ୟରେ କରିପାରୁଛୁ। ସେଥିପାଇଁ ଆମେ ଏହି ପ୍ରଣାଳୀକୁ କଲେ ଆମକୁ ବହୁତ ଶୀଘ୍ର ଏବଂ ସମୟ ନଷ୍ଟ ହେବନି ଏବଂ ଆମେ ଅତି ସହଜରେ